ଯାହା କରୁଛନ୍ତି ଯଦି ଓକିଲ ସୁରକ୍ଷିତ ନାହିଁ ତ ଆମେ କୋଉଠି ସୁରକ୍ଷିତ ସେଟା ଜେନେରାଲ ପବ୍ଲିକ ମଧ୍ୟ କହୁଛନ୍ତି। ଆମର ଜଣେ ମେମ୍ବରକୁ ଜୟପୁର ଟାଉନ ପୋଲିସ ଯୋଉ ବ୍ରୁଟାଲି ଆସଲ୍ଟ କରିଥିଲେ ସେଥିପାଇଁ ବୋଲିକି ଆମେ ଆସିକିରି ଆମର ରେଜୁଲ୍ୟୁସନ ହେଇଥିଲା କୋର୍ଟରେ କପି ଆଣିକିରି ଆମେ ଏସ୍ପି ସାହେବ ସାଙ୍ଗରେ ଆସିଲୁ ଆଉ ଏସ୍ପି କୁ ଯେହେତୁ ଆଇସିଙ୍କର ଉପସ୍ଥିତିରେ ସେ ତାଙ୍କର ଥାନା ଭିତରେ ତାକୁ ଆସଲ୍ଟ କରାଯାଇଥିଲା ତେଣୁକରି ଆୟୁଷଙ୍କ ବିରୁଦ୍ଧରେ ଆମେ କହିଛୁ ଯେ ସେଟା କରିବାଟା ଠିକ ନଥିଲା, ଆଇନକୁ ହାତରେ ନେବାଟା ଠିକ ନଥିଲା ଆଉ ଏତେ ଜୋରରେ ରକ୍ତାକ୍ତ କରିକି ମାରିବାଟା ବି ଠିକ ଦେଖନ୍ତୁ ଆଇସି ତ ସେମିତି ମାନିବେ କି ସେଟା ଗୋଟେ ଇନଭେଷ୍ଟିଗେସନ ହେଲେ ଯାଇକି ଜଣା ପଡିବ। ସେ ତ ତାଙ୍କେ ମନା କରୁଛନ୍ତି, ଏସ୍ପି ସାର୍ ତାଙ୍କେ ଇନଭେଷ୍ଟିଗେସନ କରିପାରୁଛନ୍ତି, ଇନଭେଷ୍ଟିଗେସନ କଲେ ଜଣା ପଡିବ। ଯେହେତୁ ଘଟଣାଟା ଅଧିକ ବିବାଦୀ ହେଲାଣି, ଆଗକୁ ଗଲାଣି, ବଡ ହୃଦୟର ପରିଚୟ ଦେଇକି ନିଜ ଭୁଲ ବି ସ୍ୱୀକାର କରିପାରନ୍ତି, ଅନେକ ଲୋକ ସ୍ୱୀକାର କରୁଛନ୍ତି ମଧ୍ୟ। ନାଇଁ ଯଦି ସେ ଚାହିଁବେ ମଧ୍ୟ ସ୍ୱୀକାର କରିବେ, ତାଙ୍କର ଉପସ୍ଥିତିରେ ଏଇ ସବୁ ଘଟଣାଟା ହେଇଛି। ଆଉ ଯୋଉ ଆମ ଇଏ ବାର ମେମ୍ବର ସେ ତାକୁ ତ ଆମେ ପଚାରିଲୁ, ସେ କହିଲେ ନାଇଁ ମୋର କିଛି ଭୁଲ ନାହିଁ, ମୁଁ ଯାଇକି ରିପୋର୍ଟ ଦେବାକୁ ଯାଇଥିଲି ଆଉ ମତେ ମିସବିହେଭ କଲେ, ତାର ପ୍ରତିବାଦ ମୁଁ କରିବାରୁ ମତେ ସେ ମାନେ ଗୋଟେ 45 ମିନିଟ୍ସ ନେଇକିରି ଯୋଉଠି ସିସିଟିଭି ନଥିଲା ସେଠି ବାଡାଇଲେ। ଆଉ ବର୍ତ୍ତମାନ ଏଇଟା ଯୋଉ ଆପଣ କହୁଛନ୍ତି ଏଇଟା ଗୋଟେ ଜେନେରାଲ ଇସ୍ୟୁ ହେଇଗଲାଣି, ବହୁତ ଜେନେରାଲ ପବ୍ଲିକ ଆମକୁ ଫୋନ କରି କହୁଛନ୍ତି ଯେ ଜୟପୁର ଟାଉନରେ ଯିଏ ଅଛନ୍ତି ଆଇଆଇସି ତାଙ୍କର ବ୍ୟବହାର ଭଲ ନାହିଁ ଆଉ ଆପଣ ମାନେ ଯାହା କରୁଛନ୍ତି ଯଦି ଓକିଲ ସୁରକ୍ଷିତ ନାହିଁ ତ ଆମେ କୋଉଠି ସୁରକ୍ଷିତ ସେଟା ଜେନେରାଲ ପବ୍ଲିକ ମଧ୍ୟ କହୁଛନ୍ତି। ବିଗତ ଦିନରେ ସେ ବି ଯୋଉ ଯେକୌଣସି ଥାନା ମରେ ଥିଲେ ସେଠି ବି ତାଙ୍କ ବିବାଦ ହେଇକିରି ଆସୁଛନ୍ତି, ଆପଣଙ୍କର କାଗରିଗୁମା ହଉ କି ଅନ୍ୟ କୋଉ ସଂକଟ ହଉ ତ ଲୋକ ସେଟା ଆମକୁ ଫୋନ ମାଧ୍ୟମରେ ଜଣାଉଛନ୍ତି, ଆମେ ସେଟା ଜାଣିନୁ ଫୋନ ମାଧ୍ୟମରେ ଉଠେଇଲେ ବର୍ତ୍ତମାନ ହଁ ଆମେ ଯାହା ଯାହା ଆମର ନିଷ୍ପତ୍ତି ନିଆଯାଇଥିଲା ସେଗୁଡା ତ ଆମେ ଏସ୍ପି ସାର୍ ଶୁଣିଲେ ଆମେ ତଦନ୍ତ କରିବୁ, ତଦନ୍ତ କଲା ପରେ ରିପୋର୍ଟଟା ଦବୁ।